ରାତିରେ ଏମିତି କ'ଣ ହେଲା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ପଳେଇଥିଲି ମନ୍ଦିର। ତ ମନ୍ଦିର ଯାଇଛି ମାନେ ଟିପା ଲଗେଇବି, ଯେହେତୁ ଟିପା ଲଗେଇକି ବାହାରି ଆସିଲି ଅଫିସ୍। ଅଫିସରେ ପହଞ୍ଚିକି ମୋର ଗୋଟେ ପାର୍ସଲ ରିସିଭ୍ କଲି। ପାର୍ସଲରେ ଆପଣମାନେ ଭାବୁଥିବେ ନା କ'ଣ ଅଛି? ଆଉ ଗୋଟେ କଥା, ପାର୍ସଲକୁ ସମସ୍ତଙ୍କୁ ଓପନ୍ କରିବାକୁ ବହୁତ ଖୁସି ଲାଗେ, ମୋତେ ବି ବହୁତ ବଢ଼ିଆ ଲାଗେ। ତ ଓପନ୍ କରିନେଲି। ଫାଇନାଲି ମୁଁ ଗୋଟେ ବୁକ୍ ଅର୍ଡ଼ର କରିଥିଲି, ସେଟା ଅପେକ୍ଷା କରି କରି ଆସି ଆଜି ପହଞ୍ଚିଗଲା। ତ ତାପରେ ପଳେଇଥିଲି, କିଛି ଖାଇବାକୁ ଆଣିନଥିଲି, ଦୋକାନକୁ ପଳେଇଥିଲି। ସେଠି କିଛିଟା କେକ୍ ନେଇ ଆସିକି ଖାଇ ନେଇଥିଲି। ଟାଇମ୍ ହେଇଯାଇଥିଲା, ମୁଁ ଯେତେବେଳେ କାମ ସରିଲା ପରେ ଟାଇମ୍ ହେଇଥିଲା, ପଳେଇଥିଲି ରୁମ୍କୁ। ଗଲାବେଳକୁ ଦିଦି ଦେଇଥିଲେ ପୁରୀକୁ କ୍ଷୀରି। ଖାଇସାରିବା ପରେ ସୁନତାର ଏଠି ବସି ଫୋନ୍ରେ ଗପୁଛି। ଯେହେତୁ ଅଳିଆ ବହୁତ ହେଇଗଲାଣି, ଦିଦିଙ୍କର ମୁଁ ପଳେଇଥିଲୁ ଅଳିଆ ଫୋପାଡ଼ିବାକୁ। ଦେଖୁନାହାନ୍ତି ଆମକୁ କିଏ ୱେଟ୍ କରିଛି। ତ ବିଲି ମାସୀ ଆମକୁ ୱେଟ୍ କରିଥିଲା। ତାପରେ ଆମେ ପଖାଳ ଖାଇନେଲୁ। ଖାଇସାରିବା ପରେ ମୁଁ କହିଲି, ଚାଲ ଲୁଡ଼ୁ ଖେଳିବା। ଯେହେତୁ ମୁଁ ଦିଦିଙ୍କ ପାଖରେ ଶୋଉଛି, ସେ ରୁମ୍ରେ ସୋନି ଶୋଉଛି, ସେଠି ସବୁ ବଡ଼ ବଡ଼ ଦିଦି, ସିଏ ସବୁ ଡୋର୍ ଲକ୍ କରି ଶୋଇ ସାରିଲେଣି। ସେଥିପାଇଁ ରାତି ଅଧରେ ଆମର ଝାମେଲା।